ଶୁଣ ଗାଡ଼ି ନମ୍ବର ହେଲା 1028677 ଭୁବନେଶ୍ୱର ଘର ଯାଉଛି କେଉଁଝର ବସନ୍ତପୁର ଗାଁ। ବସନ୍ତପୁରରେ ବିବାହ କରିବ ଟ୍ରାଫିକ କନେଷ୍ଟବଳ ଜଗନ୍ନାଥ ସାମନ୍ତରାୟର ଭଉଣୀ ସୁମା। ସତୀ ସାବିତ୍ରୀ ଚାହିଁ ରହିଛି ସତ୍ୟବାନ ବେକରେ ତବ ପର୍ବ। ହଁ ଶୁଣ ସେ ଗାଡ଼ିରେ ଯେତେ ପହଞ୍ଚିବା ପୂର୍ବରୁ ତମେ ଯେତେ ଶୀଘ୍ର ପାରୁଛ ପ୍ଲାନ୍ ପ୍ରୋଗ୍ରାମ କରି ତାକୁ ବମ୍ ବ୍ଲାଷ୍ଟ କରି ଉଡ଼େଇ ଦିଅ। କିଏ କାହିଁକି କ'ଣ ପାଇଁ ଭାବିବାକୁ ମୋ ପାଖରେ ସମୟ ନାହିଁ। ତମକୁ ଯେତିକି କହିଲି ତମେ ସେତିକି କର। ଗାଡ଼ି ନମ୍ବର OR02806677 ଭୁବନେଶ୍ୱର ବର ଯାଉଛି କେଉଁଝର ବସନ୍ତପୁର ଗାଁକୁ। ବସନ୍ତପୁରରେ ବିବାହ କରିବ ଟ୍ରାଫିକ କନେଷ୍ଟବଳ ଜଗନ୍ନାଥ ସାମନ୍ତରାୟ ଭଉଣୀ ଶୋଭା। ସତୀ ସାବିତ୍ରୀ ହେଇ ଚାହିଁ ରହିଛି ସତ୍ୟବାନ ବେକରେ ଦବ ବରମାଳା। ନାଗେଶ୍ୱର ନାଗରାଜ ନାଗ ନୁହେଁ ତ ନାଗ ସାପ ଠାରୁ ବି ଆହୁରି ଭୟଙ୍କର ହୋଇଥାଏ ମୋ ସେ ଚୋଟ। ଶୋଇଯା।